श्रीमद्भागवत गीता प्रथम अध्याय श्लोक चतुर्थ पंचम एवं षष्ठ। अत्र शूरा महाश्वासा भीमार्जुन समायुधि यजुधानो विराटश्च द्रुपदश्च महारथः दृष्टकेतुश्चकितानः काशीराजश्च वीर्यवान् पुरुजित् कुन्तिभोजश्च शैवश्च नरपुङ्गवः युधामनुश्च विक्रान्त उत्तमौजाश्च वीर्यवान् सौभद्रौ द्रौपदेयाश्च सर्व एव महारथः। ଏହି ତିନୋଟି ଶ୍ଲୋକରେ ଦୁର୍ଯ୍ୟୋଧନ ପାଣ୍ଡୁପୁତ୍ରଙ୍କ ମହାନ ସେନାମାନଙ୍କର ନାମ ନେଉଛନ୍ତି। ଯେବେ ବି କୌଣସି ଯୁଦ୍ଧ ହୁଏ ସାମ୍ନାରେ ଥିବା ସୈନ୍ୟମାନଙ୍କ ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରନ୍ତି। ସେହିପରି ଦୁର୍ଯ୍ୟୋଧନ ବି କରୁଛନ୍ତି। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ଏଠାରେ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଧାରୀ ବୀର ଅଛନ୍ତି। ଯେମିତି ସାତ୍ୟକୀ, ବିରାଟ ଏବଂ ମହାରଥୀ ରାଜା ଦ୍ରୌପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ମଧ୍ୟ ଅଛନ୍ତି। ଆହୁରି ମଧ୍ୟ ଦୃଷ୍ଟକେତୁ, ଚିକିତାନ, କାଶୀରାଜ, ପୁରୁଜିତ୍, କୁନ୍ତିଭୋଜ, ମନୁଷ୍ୟଙ୍କର ଶ୍ରେଷ୍ଠ ଶୈବ ଅନେକ ଶକ୍ତିଶାଳୀ ମହାନ ଯୋଦ୍ଧା ଅଛନ୍ତି। ଅତ୍ୟନ୍ତ ବଳଶାଳୀ युधामन्यु, वीर्यवान, उत्तमौजा, सुभद्रांकर पुत्र अभिमन्यु एवं द्रौपदींकर पुत्रगण एमाने समस्ते सेई सैन्य बाहिनी रे अछंती। एमाने समस्ते विशिष्ट रथारोही योद्धा बा महारथी अटंती।